ଅତି କମ୍ ସମୟରେ ବନେଇ ଯାଉଥିବା ପ୍ୟାନକେକ୍ ରେସିପି ମୁଁ ଆଜି ସେୟାର କରାଯାଉଛି। ଛୋଟ ଛୁଆମାନେ ବହୁତ ହି ତ ପସନ୍ଦ କରିବେ। ଆଉ ଏଇଟା ବହୁତ କମ୍ ସମୟରେ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ପ୍ୟାନକେକ୍ ଆପଣଙ୍କର। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ହେଇଛି। ତ ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ପ୍ରଥମେ ବଟର ମିଲ୍କ ରେଡ଼ି କରିନେବା। ତ ସେଥିପାଇଁ ମୁଁ ଟିକେ ଉଷୁମ କ୍ଷୀର ନେଇଯାଇଛି, 1 କପ୍ ହେବ। ତା ସହିତ ଲେମନ୍ ଜୁସ୍ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍। ଆକୁ ଭଲ ଭାବେ ମିକ୍ସ କରିକି ନେଇଯିବା। 1 ମିନିଟ୍ ଭିତରେ ଆମ ଆପଣମାନଙ୍କ ରେଡ଼ି ହେଇଯିବ ବଟର ମିଲ୍କ। ଏବେ ଦେଖନ୍ତୁ, ଭଲସେ ପୁରା ହେଇଗଲାଣି ଆପଣମାନଙ୍କର ବଟର ମିଲ୍କ। ଏଇଟା ଟିକେ ଏବେ ବି ଉଷୁମ ଅଛି। ଏଠି ଦେଇଦେଉଛି 300 ଗ୍ରାମ ହେବ ମଇଦା ଦେଇଦେଉଛି। ତା ସହିତ 3 ଚାମଚ ହେବ ଚିନିର ପାଉଡ଼ର ଦେଇଦେଉଛି। ଏଠି ସୁଗାର ପାଉଡ଼ର 3 ଚାମଚ ହେବ ଦେଇଛି। ଆପଣମାନେ ବେଶୀ ମିଠା କରିବେନି ତ, ବହୁତ ଏଠି ପୁରା ଏତିକି ମିଠା ହିଁ ଭଲ ଲାଗିବ। ଆକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣମାନେ ଅଟାରେ କରିବେ ତ ଅଧିକା ଟିକେ କ୍ଷୀର ଲାଗିବ। ଆଉ ଖାଲି କେବଳ ଅଟାରେ ଭଲ ଲାଗେନି ଏ କେକ୍ଟା। ଅଟା ହାଫ୍ କପ୍ ଆଉ ମଇଦା ହାଫ୍ କପ୍ ମିଶାଇକିରି ହିଁ କରିବେ। ଏଠି ମୁଁ ହାଫ୍ କପ୍ ହେବ, ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି, ସେଇ କପ୍ରେ ହାଫ୍ କପ୍ ହେବ ଦେଇଦେଉଛି, ଅଏଲ୍ ଦେଇଦେଉଛି। ଏଠି ରିଫାଇନ୍ ଅଏଲ୍ ଅଛି। ଆକୁ ଭଲ ଭାବେ ମିକ୍ସ କରିନେବା। ଏଠି ଇନୋ କି ଦହି କିଛି ମୁଁ ୟୁଜ୍ କରିନି। ପୁରା ଇନଷ୍ଟାଣ୍ଟ କେକ୍ ଆପଣମାନଙ୍କର ବନିଯିବ। ଭଲ ଭାବେ ମିକ୍ସ କରିନେବା, ଆଉ ରଖିବାକୁ ବି ପଡ଼ିବନି। ତ ଗୋଟେ ପିଞ୍ଚ ହେବ ଲୁଣ ଦେଇଦେଉଛି ଏଠି। ତା ସହିତ ଏଠି ଖାଇବା ସୋଢ଼ା ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ। ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ବାସ୍, 2 ମିନିଟ୍ ଖଣ୍ଡେ ରଖିଦେବା। ତା ବାଦ ଆପଣମାନେ ରେଡ଼ି କରିବେ ଏ କେକ୍। ବହୁତ ହି ସୁନ୍ଦର, ବହୁତ ହି ଫ୍ଲପି ହେଇଥାଏ କେକ୍। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏବେ ଏବେ ମୁଁ ତାୱାରେ ଟିକେ ବାସ୍ ଅଏଲ୍ ବ୍ରଶ୍ କରିନେଉଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ କେକ୍, ଛୋଟ ଛୋଟ କେକ୍ କରିନେବି। ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଇନଷ୍ଟାଣ୍ଟଲି ଏଇଟା ରେଡ଼ି ହେଇଯାଇଥାଏ। ଆଉ ଦେଖିପାରୁଥିବେ, କେତେ ଛୋଟ ଛୋଟ କଣା ହେଇଯାଇଛି। ତ ଜାଣିପାରୁଥିବେ, ଏଇଥିର କେତେ ସ୍ପଞ୍ଜି ହେଇଛି ଏ କେକ୍। ଏମିତିକା ସେମ୍ ପ୍ରୋସେସ୍ରେ ସବୁତକ କେକ୍ ବନେଇ ନେବା। ଯଦି ଅଟାରେ ଆପଣମାନେ ତିଆରି କରୁଛନ୍ତି ତ ତାହେଲେ ଟିକେ ଅଣ୍ଡା ଦେବେ। ମୁଁ ଏଠି ନା ଅଣ୍ଡା ଦେଉଛି ନା ଇନୋ ଦେଉଛି। ତଥାପି ଦେଖିପାରୁଥିବେ, କେତେ ସ୍ପଞ୍ଜି ଆଉ ଫ୍ଲପି ହେଇଛି ଆପଣମାନଙ୍କର କେକ୍ ବିନା ଅଣ୍ଡାରେ। ତ ସବୁତକ ରେଡ଼ି ହେଇଗଲାଣି ଆପଣମାନଙ୍କର ପ୍ୟାନ୍ କେକ୍। ମୁଁ ଏବେ ଗୋଟେ ଗୋଟେ ଏଠି ଭାଙ୍ଗିକି ଦେଖାଉଛି, ଚିରିକି। ଦେଖନ୍ତୁ, କେତେ ଜାଲିଦାର ହେଇଛି ଆପଣମାନଙ୍କର କେକ୍।